ଗଞ୍ଜେଇ କାରବାର ହେଉଥିବା ନେଇ ଚାଲିଥିଲା ଧଡ଼ପଗଡ଼। ଧରା ପଡ଼ିଗଲେ ଗଞ୍ଜେଇ ମାଫିଆ। ଏଭଳି ଏକ ଖବର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି କୁହୁଡ଼ି ରେଳ ଷ୍ଟେସନ ନିକଟରେ ଘଟିଛି। ଗଞ୍ଜେଇ ବିକ୍ରି ପାଇଁ ଗରାଖ ଖୋଜୁଥିଲେ ଆଉ ଏହାର ସୁରାଗ ପାଇଯାଇଥିଲା ଅବକାରୀ ଟିମ୍। ଛଦ୍ମ ବେଶରେ ଆସି ଗଞ୍ଜେଇ ମାଫିଆଙ୍କୁ କବ୍ଜା କରିନେଇଥିଲେ। ଅବକାରୀ ବିଭାଗର ଛଦ୍ମ ବେଶଧାରୀଙ୍କୁ ଗଞ୍ଜେଇ ବିକ୍ରି କରିବା ବେଳେ ବ୍ୟବସାୟୀଙ୍କୁ କାବୁ କରି ନେଇଥିଲେ ଗଞ୍ଜେଇ ମାଫିଆ। ଗିରଫ ଗଞ୍ଜେଇ ବ୍ୟବସାୟୀ ହେଲେ କୁହୁଡ଼ି ଗ୍ରାମର ଅଜୟ ଭୋଇ। ଗଞ୍ଜେଇ ବ୍ୟବସାୟୀଙ୍କ ଠାରୁ 15,000 ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ଟାଙ୍ଗି ଅବକାରୀ ବିଭାଗ ଅଧିକାରୀ ଆଲୋକ ପ୍ରଧାନ ସୂଚନା ଦେଇଛନ୍ତି। ଟାଙ୍ଗି ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।